ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଭାଗ୍ୟଶ୍ରୀ। ମୋ ଚ୍ୟାନେଲକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଯଦି ଆପଣମାନଙ୍କୁ ମୋ ରେସିପି ଭଲ ଲାଗୁଥାଏ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ସୋ ଫ୍ରେଣ୍ଡସ୍, ଆଜି ମୁଁ ବନାଉଛି ଛୋଲେ ପନିର ବିନା ପିଆଜ ରସୁଣରେ। ତ ଆପଣମାନେ ତ ଆଗରୁ ଅନେକ ଟାଇପ୍ର ଛୋଲେ ପନିର ଖାଇଥିବେ ପିଆଜ ରସୁଣ ଦେଇ। ତ ମୁଁ ଆଜି ବନାଉଛି ବିନା ପିଆଜ ରସୁଣରେ ଛୋଲେ ପନିର। ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଯାଏଁ ନିଶ୍ଚୟ ଦେଖନ୍ତୁ। ବହୁତ ହି ଭଲ ଲାଗିବ ଆପଣଙ୍କୁ ଏ ରେସିପି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ସେଥିପାଇଁ 2 କପ୍ ଛୋଲେ ମାନେ କାବୁଲି ଚଣାକୁ ମୁଁ ଏଇଠି 4ରୁ 5 ଘଣ୍ଟା ପାଇଁ ଭିଜେଇ ନେଉଛି। 4ରୁ 5 ଘଣ୍ଟା ପରେ ଚଣାକୁ ଭଲ ଭାବରେ ଧୋଇ ନେବା ଏବଂ ଗୋଟେ ପ୍ରେସର କୁକରକୁ ଦେଇଦେବା। ତାପରେ ସେଥିରେ ଆମେ ଦୁଇଟି ତେଜପତ୍ର, 1 ଇଞ୍ଚ ଡାଲଚିନି, 1 କପ୍ ପାଣି ଦେଇ, ଟିକେ ଲୁଣ ଦେଇ ଦୁଇରୁ ତିନୋଟି ହୁଇସିଲ୍ ମାରିନେବା। ଦୁଇରୁ ତିନୋଟି ହୁଇସିଲ୍ ହେଲା ପରେ ଆମେ ପ୍ରେସର କୁକରକୁ ଖୋଲି ଦେଖିବା। ଦେଖନ୍ତୁ, ଏଇଠି ଚଣା ଆମର ବହୁତ ଭଲ ଭାବରେ ସିଝି ଯାଇଛି। ଏବେ ୟାକୁ ରଖିବା ସାଇଡ଼୍ରେ। ଚାଲନ୍ତୁ, ଏବେ ଗ୍ରେଭି ପାଇଁ ମସଲା ପ୍ରସ୍ତୁତ କରିନେବା। ସେଥିପାଇଁ ମୁଁ ଗୋଟେ ଗ୍ରାଇଣ୍ଡର ଜାର୍ରେ 2 ଚାମଚ ପୋସ୍ତ, କିଛି ବାଦାମ, 1 ଇଞ୍ଚ ଅଦା, ଗୋଟେ ଟମାଟୋ, ଟିକେ ପାଣି ଦେଇ ଗୋଟେ ମସଲା ଏଇଠି ବନେଇ ନେଇଛି। ଏବେ ମୁଁ ଏଇଠି 200 ଗ୍ରାମ ପନିରକୁ ଏଇଭଳି ଭାବେ ଛୋଟ ଛୋଟ ପିସ୍ କରି କାଟି ନେଉଛି। ସେଥିରେ ଟିକେ ହଳଦୀ ଗୁଣ୍ଡ, ଅଳ୍ପ ଟିକେ ଲୁଣ ଦେଇ ଭଲ ଭାବରେ ମିଶାଇ ନେବା। ତାପରେ ମୁଁ ଏଇଠି ଗୋଟେ କଢ଼େଇରେ ତେଲ ଗରମ କରି ସବୁ ପନିର ଗୁଡ଼ାକୁ ଭାଜି ନେବି। ବହୁତ ବେଶୀ କଡ଼ା କରି ଭାଜିବେନି। ଏଇଠି ଜଷ୍ଟ ହାଲକା ଆମେ ପନିରକୁ ଭାଜିକି କାଢ଼ି ନେବା। ଦେଖନ୍ତୁ, ପନିର ଏଇଠି ଭଲ ଭାବରେ ଭାଜି ହେଇଗଲାଣି। ତ ପନିରକୁ ଏବେ କାଢ଼ି ନେବା ଗୋଟେ ପ୍ଲେଟ୍କୁ ଆଉ ସାଇଡ଼୍ରେ ରଖିବା। ଏବେ ସେମ୍ ପ୍ୟାନ୍ରେ ମୁଁ ଆଉ 1 ଚାମଚ ତେଲ ଗରମ କରି ନେଇଛି। ତେଲ ଗରମ ହେଲା ପରେ ହାଫ୍ ଚାମଚ ଚିନି ଦେଇ ଦେଇଛି। ଚିନି ଟିକେ ଲାଲ ହେଇଗଲା ପରେ ସେଥିରେ 1 ଚାମଚ ଜିରା, ଗୋଟେ ପିଞ୍ଚ ହିଙ୍ଗ, ଗୋଟେ କଞ୍ଚା ଲଙ୍କା ଦେଇ ଟିକେ ଭାଜି ନେବା। ତାପରେ ବନେଇକି ରଖିଥିବା ପୋସ୍ତ ମସଲାକୁ ସେଇଠି ଦେଇଦେବା। 2ରୁ 3 ମିନିଟ୍ ହାଇ ଫ୍ଲେମ୍ରେ କଷିବା। ଆମେ ଏବେ ଗ୍ରେଭିରେ କିଛି ପାଉଡ଼ର ମସଲା ଆଡ଼୍ କରିବା। 1 ଚାମଚ ଧନିଆ ପାଉଡ଼ର, ହାଫ୍ ଚାମଚ ଲଙ୍କା ପାଉଡ଼ର, ହାଫ୍ ଚାମଚ ହଳଦୀ ପାଉଡ଼ର, ହାଫ୍ ଚାମଚ ଆମଚୁର ପାଉଡ଼ର, ହାଫ୍ ଚାମଚ ଗରମ ମସଲା, ଏଇସବୁକୁ ଦେଇ ଭଲ ଭାବରେ ମିଶାଇ ନେବା। ଏବେ ଆମେ ଗ୍ରେଭିରେ ଅଳ୍ପ ଟିକେ ପାଣି ଆଡ଼୍ କରିବା। ମୁଁ ଗ୍ରାଇଣ୍ଡର ଜାର୍ରେ ଥିବା ମସଲା ପାଣିକୁ ଏଇଠି ଦେଇ ନେଇଛି ଏବଂ ଭଲ ଭାବରେ ମିଶାଇ ନେଉଛି। ଏବେ ଆମେ ମସଲାକୁ କଭର୍ କରି 2ରୁ 3 ମିନିଟ୍ କୁକ୍ ହେବା ପାଇଁ ଛାଡ଼ିଦେବା। ଚାଲନ୍ତୁ ଚେକ୍ କରିବା ଏବେ ମସଲା। ଦେଖନ୍ତୁ, ମସଲାରୁ ଆମର ତେଲ ଛାଡ଼ି ଆସିଲାଣି। ମସଲା ବହୁତ ଭଲ ଭାବରେ କୁକ୍ ହେଇଗଲାଣି। ଏବେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା, ମିଶାଇ ନେବା ଏବଂ ଭାଜିକି ରଖିଥିବା ପନିରକୁ ମସଲାରେ ଦେଇ ଭଲ ଭାବରେ କଷି ନେବା। ପନିରକୁ ମସଲା ସହିତ ଭଲ ଭାବରେ ମିଶାଇ ନେଲା ପରେ ଆମେ ସିଝେଇକି ରଖିଥିବା ଚଣାକୁ ଏଇଠି ଆଡ଼୍ କରିନେବା। ଚଣାକୁ ମଧ୍ୟ ଭଲ ଭାବରେ ମସଲା ସହିତ ମିଶାଇ ନେବା। ଭଲ ଭାବରେ ମିଶାଇ ନେଲା ପରେ ଏଇଠି ତରକାରୀକୁ ଏବେ କଭର୍ କରି 4ରୁ 5 ମିନିଟ୍ କୁକ୍ ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏଇଠି ତରକାରୀ ଏବେ ବହୁତ ଭଲ ଭାବରେ ଫୁଟି ଆସିଲାଣି। ଏବେ କିଛି ଧନିଆ ପତ୍ରକୁ ଛୋଟ ଛୋଟ କାଟି ତରକାରୀରେ ମିଶାଇ ନେବା। ସୋ ଫ୍ରେଣ୍ଡସ୍, ଏଇଠି ପ୍ରସ୍ତୁତ ହେଇଯାଇଛି ଆମର ବିନା ପିଆଜ ରସୁଣରେ ଛୋଲେ ପନିର। ତ ଆପଣମାନେ ୟାକୁ ଗରମ ଗରମ ସର୍ଭ କରନ୍ତୁ ଭାତ, ରୁଟି କିମ୍ବା ପରଟା ସହିତ। ସୋ ଫ୍ରେଣ୍ଡସ୍, ଆଜି ପାଇଁ ଏଇଠି ରହୁଛି। ପୁଣି ଦେଖା ହେବ ଆଉ ଗୋଟେ ନୂଆ ରେସିପି ସହିତ। ସେତେବେଳେ ଯାଇ ନମସ୍କାର, ଜୟ ଜଗନ୍ନାଥ।